ମଧ୍ୟରେ ଯୋଗସୂତ୍ର ରକ୍ଷାର ଏକ ବଳିଷ୍ଠ ମାଧ୍ୟମ। କୃଷକ ଓଡ଼ିଶା ଡେଟାବେସ୍ ଏବେ ସୁଦ୍ଧା ପ୍ରାୟ 51 ଲକ୍ଷ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ କୃଷକ ପରିବାର ଓ କୃଷି ଶ୍ରମିକଙ୍କ ପ୍ରାମାଣିକ ତଥ୍ୟାବଳୀ ଉପଲବ୍ଧ, ଯାହା ଭିତରେ ରହିଛି କୃଷକଙ୍କ ସମସ୍ତ ବିବରଣୀ, ଯଥା ବାସସ୍ଥାନ ଓ ଜମିଜମା ତଥ୍ୟ, ଚାଷ କରାଯାଇଥିବା ଫସଲ, ପ୍ରାଣୀପାଳନ, ମତ୍ସ୍ୟଚାଷ ଏବଂ ଜଙ୍ଗଲ ଜମି ଚାଷ। ଏହା ସରକାରଙ୍କ 5ଟି ପ୍ରୟାସ ଅନୁସାରେ ଚାଷୀଙ୍କୁ କୌଣସି ଯୋଜନାରେ ସାମିଲ ହେବା ପ୍ରକ୍ରିୟାକୁ ସହଜ କରୁଛି ଏବଂ ଚାଷୀମାନେ ବିଭିନ୍ନ ସରକାରୀ ସେବା ଓ କୃଷି ପରାମର୍ଶ ଆଦି ସୁବିଧାରେ ପାଇପାରୁଛନ୍ତି। ଏଥିରେ ନୂଆ ଚାଷୀଙ୍କ ପଞ୍ଜୀକରଣ ଏବଂ ପୂର୍ବରୁ ପଞ୍ଜୀକୃତ ଚାଷୀଙ୍କ କୌଣସି ତଥ୍ୟ ଅପଡେଟ୍ କରିବା ମଧ୍ୟ ଅତି ସହଜ। ନିକଟସ୍ଥ ମୋ ସେବା କେନ୍ଦ୍ରରେ ବିନା ମୂଲ୍ୟରେ ଏହି ସେବା ଚାଷୀମାନଙ୍କ ପାଇଁ ଉପଲବ୍ଧ। ହଁ ଆଜ୍ଞା, ବିନା ମୂଲ୍ୟରେ। କୃଷକ ଓଡ଼ିଶା ପୋର୍ଟାଲରେ ବାସସ୍ଥାନ ଜନିତ ତଥ୍ୟ, ବ୍ୟାଙ୍କ ଆକାଉଣ୍ଟ, ଚାଷ ସମ୍ବନ୍ଧୀୟ ତଥ୍ୟ ଯଥା ଜମି ପରିମାଣ, ଫସଲ ବିବରଣୀ, ପ୍ରାଣୀ ପାଳନ, ମତ୍ସ୍ୟ ଚାଷ ଓ ଜଙ୍ଗଲ ଭିତ୍ତିକ ଜୀବିକା ନିର୍ବାହ ଆଦି ଅପଡେଟ୍ ବା ପଞ୍ଜୀକରଣ ହୋଇପାରୁଛି। କୃଷକ ଓଡ଼ିଶା ପୋର୍ଟାଲରେ ନିଜର ସମସ୍ତ ବିବରଣୀ ସହିତ ପଞ୍ଜୀକୃତ ହୋଇଥିବା ଚାଷୀ ନିଜ ମୋବାଇଲ ଫୋନରେ ସାପ୍ତାହିକ କୃଷି ପରାମର୍ଶ, ଫସଲ ଓ ପ୍ରାଣୀ ସମ୍ପଦ ପରିଚାଳନା, ରୋଗପୋକ ପରିଚାଳନା ଓ ପ୍ରତିଷେଧକ ବ୍ୟବସ୍ଥା ଏବଂ ପାଣିପାଗ ସୂଚନା ଓ ପରାମର୍ଶ ଆଦି ଆମ କୃଷି କଲ୍ ସେଣ୍ଟର ମାଧ୍ୟମରେ ନିଃଶୁଳ୍କ କୃଷି ସେବା ପାଇପାରୁଛନ୍ତି। ଏଥିସହ ଚାଷୀମାନେ ଫସଲ ସମ୍ପର୍କିତ ସମସ୍ତ ସନ୍ଦେହ ଓ ସମସ୍ୟା ଦୂର କରିବାକୁ ନିଃଶୁଳ୍କ ହେଲ୍ପଲାଇନ୍ ନମ୍ବର 155333କୁ ମଧ୍ୟ ଫୋନ୍ କରିବାର ସୁବିଧା ରହିଛି। ତାଛଡ଼ା କୃଷକ ଓଡ଼ିଶା ସିଙ୍ଗଲ ୱିଣ୍ଡୋ ପ୍ଲାଟଫର୍ମ ଜରିଆରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ପ୍ରଚଳିତ ସମସ୍ତ ସରକାରୀ ଯୋଜନା ଓ ସେବା, ସେଗୁଡ଼ିକର ମାର୍ଗଦର୍ଶିକା ଓ ସାମିଲ ହେବା ପାଇଁ ଯୋଗ୍ୟତା ଆଦି ସମ୍ପର୍କିତ ସୂଚନା ସହଜରେ ମିଳିପାରୁଛି। ଚାଷୀମାନେ ବିଭିନ୍ନ ଯୋଜନାରେ ସାମିଲ ହେବା ପାଇଁ କରିଥିବା ଆବେଦନର ସ୍ଥିତି ସମ୍ପର୍କରେ ମଧ୍ୟ ଏହି ପୋର୍ଟାଲ ଜରିଆରେ ଅବଗତ ହୋଇପାରୁଛନ୍ତି। ତେଣୁ ମନେ ରଖିବା କଥା, ପିଏମ୍ କିଷାନ ଯୋଜନାର ସହାୟତା ପାଇବାରୁ ବଞ୍ଚିତ ନ ହେବା ପାଇଁ ଏବଂ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ପ୍ରଚଳିତ ବିଭିନ୍ନ ଯୋଜନା ଅନ୍ତର୍ଗତ ରିହାତି ପାଇବା ପାଇଁ ଚାଷୀମାନେ ଅତି ଶୀଘ୍ର କୃଷକ ଓଡ଼ିଶା ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରାଇ ନିଅନ୍ତୁ। ସତରେ ଏହିସବୁ କଥା ଜାଣିବା ପରେ ଉପଲବ୍ଧି କରିହେଉଛି ଯେ କୃଷକ ଓଡ଼ିଶାର ଲକ୍ଷ୍ୟ କେବଳ ରାଜ୍ୟର ଚାଷୀମାନଙ୍କ ଡେଟାବେସ୍ ବା ବିସ୍ତୃତ ତଥ୍ୟାବଳୀ ପ୍ରସ୍ତୁତ କରିବା ନୁହେଁ, ପ୍ରତିଟି ଚାଷୀଙ୍କୁ ସରକାରଙ୍କ ସହିତ ଯୋଡ଼ିବା ଏବଂ ଉଭୟଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ ପ୍ରତିଷ୍ଠାର ଏକ କେନ୍ଦ୍ରବିନ୍ଦୁ ସାଜିବା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। କୃଷକ ଓଡ଼ିଶା, ସଶକ୍ତ ଚାଷୀ, ସମୃଦ୍ଧ କୃଷି। ଏବେ ସମସ୍ୟା ଓ ସମାଧାନ ଆଉ ଦେଖି